ସୁଡ଼ାର ପରମୁଣ୍ଡା ବସ୍ଷ୍ଟାଣ୍ଡରେ ଛିଡ଼ା ହେଇଥିଲା ବେଳେ ତାଙ୍କର ଗୋଟେ ଆଇଫୋନ୍ 15 ସେଠୁ ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ଭରତପୁର ଥାନାରେ ରାତି 11:50 ରିପୋର୍ଟ କରାଯାଇଥିଲା, ଯେଉଁଥିରେ ଆମର ଭରତପୁର ଥାନା କେସ୍ ନମ୍ବର 611 ରେଜିଷ୍ଟ ହେଇଛି। ଭରତପୁର ପୋଲିସ ସେ ଖବର ପାଇବାରେ 11:50 ମାନେ ଆରାଉଣ୍ଡ ମିଡ୍ନାଇଟ୍ ଖବର ପାଇବା ପରେ ବହୁତ ସିନ୍ସିୟର ଆଉ ଷ୍ଟ୍ରେନସ୍ ଏଫର୍ଟସ୍ ନେଇକି ସେ ଆଇଫୋନ୍ 15 ତା ସହିତ ଆହୁରି 9 ଅଲଗା ଫୋନ୍ ଆକ୍ୟୁଜ୍, ଯିଏକି ଆମର ବରମୁଣ୍ଡା ସବର ସାହିରେ ରହୁଛି ଶିବରାମ ବେହେରା, ଯିଏ ହେଉଛି ହରଭଙ୍ଗା ବୌଦ୍ଧର, ସେ 2 ବର୍ଷରେ ଧରି ବରମୁଣ୍ଡା ସବର ସାହିରେ ରହୁଛି, ତା ପୋଜିସନ୍ ରିକଭରି କରାଯାଇଛି। ଏ ଆକ୍ୟୁଜ୍ର ଆଗରୁ ଭରତପୁର ଥାନାରେ 2/3/2024 ସିମିଲାର ମୋବାଇଲ ଥିଏଟର ଗୋଟେ କେସ୍ ଥିଲା, ଯେଉଁଥିରେ ବି ଗୋଟେ ରିଅଲମି ଫୋନ୍ ବି ରିକଭରି କରାଯାଇଛି। ସୋ ସେ ଫୋନ୍ ବାଦେ ଚୋରି କେସ୍ରେ ଏଇ ଯେଉଁ 2 ଚୋରି କେସ୍ର ସମ୍ପୃକ୍ତି ବାଦେ ଅଲଗା 8 ଫୋନ୍ ଆମେ ଡିଫରେଣ୍ଟ ଇଏର ରିକଭରି କରୁଛୁ, ଯାହାକୁ ଫର୍ଦର ଇନ୍ଭେଷ୍ଟିଗେସନ୍ କରୁଛୁ ୱାର୍କଆଉଟ୍ ମାନେ ଟ୍ୟାଗ୍ କରିବା ପାଇଁ। ଅଭିଯୁକ୍ତର ଆକ୍ଚୁଆଲି ସେମିତି କିଛି ମାନେ ନୋଟେବୁଲ କିଛି ପ୍ରଫେସନ୍ ନାହିଁ, 1.5-2 ବର୍ଷ ହେଲା ଏଠି ରହୁଛି, କେଉଁଠି ଲେବର ଫେବର କାମ କରୁଛି, ଏତେ ଏଜୁକେଟେଡ୍ ବି ନୁହଁ। ତେଣୁ ଆମେ ସେଟା ଯେହେତୁ ଆମର 3 ମାସରେ ଗୋଟେ କେସ୍ରେ ଇନଭଲ୍ଭ ହୋଇଛି, ଅନ୍ୟ କେସ୍ର ଲିଙ୍କ୍ ଟ୍ୟାଗ୍ ହେଲା ପରେ ଆମେ ଏକ୍ଜାକ୍ଟଲି ଜଣାପଡ଼ିବ ସେ କ୍ରାଇମ୍ରେ କେତିନି ଅଛି, ବଟ୍ ପ୍ରେଜେଣ୍ଟଲି ହି ଇଜ୍ ଆନ୍ ହାବିଚୁଆଲ ଅଫେଣ୍ଡର ଅଛି। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।